ହାଏ ଫ୍ରେଣ୍ଡସ୍, ଆଜିର ବିଷୟଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ଦୟାକରି ଦେହକୁ ନେବେ ଆଉ ବୁଝିବା ପାଇଁ ଚେଷ୍ଟା କରିବେ, ବୁଝିଲେ କି ନାହିଁ? ବିଷୟଟା ହେଉଛି ଗୋମାତା ଆନ୍ଦୋଳନ ଉପରେ, ବୁଝିଲେ କି ନାହିଁ? ଏ ଯେଉଁ ଆମ ଗୋମାତା ଆନ୍ଦୋଳନ ଏବେ ଚାଲିଛି କିମ୍ବା ଚାଲିବ, ତାରି ଉପରେ। ମୋ କହିବା କଥା, ଗୋମାତା ଆନ୍ଦୋଳନ, ଗୋମାତା ଆନ୍ଦୋଳନ ଆମେ କାହା ବିରୁଦ୍ଧରେ କରୁଛେ? ମୁସଲମାନ ବିରୁଦ୍ଧରେ କରୁଛେ ନା ହିନ୍ଦୁ ବିରୁଦ୍ଧରେ କରୁଛେ ନା ସରକାର ବିରୁଦ୍ଧରେ କରୁଛେ ନା ନିଜେ ନିଜ ବିରୁଦ୍ଧରେ କରୁଛେ? ଆଁ, କାହା ବିରୁଦ୍ଧରେ କରୁଛେ? ତ କୌଣସି ମିନିଂ ନେଇ ତ ତୁମେ ମାନେ ବିରୁଦ୍ଧ କରୁନ ନା। ଗୋମାତା ଆନ୍ଦୋଳନ, ଗୋ ହତ୍ୟାରୁ ଆମେ ରକ୍ଷା କରିବା ପାଇଁ ଚାହୁଁଛୁ। ଯେଉଁ ଗୋ ହତ୍ୟାରୁ ଆପଣମାନେ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସେ ଗୋରୁ ମାତାଙ୍କୁ ବିକୁଛି କିଏ? ହିନ୍ଦୁ ବିକୁଛନ୍ତି ମୁସଲମାନକୁ, ମୁସଲମାନ ମାନେ ନେଇକି ହତ୍ୟା କରୁଛନ୍ତି। ମୁସଲମାନ ମାନେ ତ ପାଳିକି ବିକୁନାହାନ୍ତି କିମ୍ବା ପାଳିକି ଗୋ ହତ୍ୟା କରୁନାହାନ୍ତି। ସେମାନେ ହିନ୍ଦୁଙ୍କଠୁ କିଣୁଛନ୍ତି, ହିନ୍ଦୁମାନେ ବିକୁଛନ୍ତି, ସେମାନେ କିଣିକି ଯାହା ବି କିଛି କରୁଛନ୍ତି। ଆଉ ଆପଣମାନେ ଯେଉଁ ଗୋ ହତ୍ୟା ଆନ୍ଦୋଳନ କରୁଛ, ସିଏ ପ୍ରକୃତ ସେ ଗୋ ହତ୍ୟା ଆନ୍ଦୋଳନଟା ସରକାର ବିରୁଦ୍ଧରେ ହେବାର ଥିଲା, ବୁଝିଲେ କି ନାହିଁ? ଯେଉଁ ସରକାର ବର୍ତ୍ତମାନ ଉପସ୍ଥିତ ଅଛି, ତାରି ବିରୁଦ୍ଧରେ ହେବାର ଥିଲା। କାରଣ କିଛି ବର୍ଷ ପୂର୍ବେ ଆମ ଭାରତ ମାନେ ଗୋ ମାଂସ ବେପାରର, ମାନେ 2014 କିମ୍ବା 2009 ମସିହା ଭିତରେ ଆମ ଭାରତ ମାନେ ଗୋ ମାଂସ ବେପାରରେ 9 ନମ୍ବର ସ୍ଥାନରେ ଥିଲା। ବର୍ତ୍ତମାନ 2ରୁ 3 ନମ୍ବର, ବୁଝିଲେ କି ନାହିଁ? ତ ମୋ କହିବା କଥା ହେଉଛି, ଏଠି ତ ସନାତନୀ ସରକାରରେ ଅଧିକ ଗୋ ହତ୍ୟା ହେଉଛି, ଗୋ ମାଂସ ବିଦେଶରେ ବେପାର ହେଉଛି, ବୁଝିଲେ କି ନାହିଁ? ତମେ କାହା ବିରୁଦ୍ଧରେ ଏଠି କରୁଛ? ଏଠି ତ ତମେ ସରକାର ଉପରେ ତ ତମେ କୌଣସି ପ୍ରଶ୍ନ ଉଠେଇ ପାରିବନି, ବୁଝିଲେ କି ନାହିଁ? କାହିଁକିନା ତମେ ସରକାର ଚାଟୁକାର, ବୁଝିଲେ କି ନାହିଁ? ସରକାର ତୁମକୁ ଏଠି ପଇସା ଦେଲେ ତମେ ଏଠି କ'ଣ ସେ କ'ଣ ଗୋ ହତ୍ୟା ଆନ୍ଦୋଳନ କରିବ, ବୁଝିଲେ କି ନାହିଁ? ମାନେ ସେଇ ସରକାର କେବେ ହେଲେ ସରକାର ବିରୁଦ୍ଧରେ ତ ଯାଇପାରିବନି, ବୁଝିଲେ କି ନାହିଁ? ଆଉ ବାକି ରହିଲା ନିଜେ ନିଜ ନିଜ ବିରୁଦ୍ଧରେ। ଆଜି ତମେ ଗୋ କିଛିଟା ଲୋକ ପଇସା ପାଇଁକି ଏମିତି କରୁଛନ୍ତି, ପୁଣି ପଇସା ପାଇବା ବନ୍ଦ ହେଲେ ନିଜ ନିଜ ଘରେ ଚୁପ୍ କିଣି ବସିବେ। ସଡ଼କ ରାସ୍ତାଘାଟରେ ହଜାର ହଜାର ଗୋରୁ, ବହୁତ ଅନ୍ୟାନ୍ୟ ଜୀବଜନ୍ତୁମାନେ ବୁଲୁଛନ୍ତି, ପଡ଼ୁଛନ୍ତି, ମରୁଛନ୍ତି ବର୍ଷା ପାଣି ଶୀତ ଜାଡ଼ରେ। ସେଇଟା କେବେ ହେଲେ ଦେଖାଯିବନି, ବୁଝିଲେ କି ନାହିଁ? ଖାଲି ଗୋ ମାତା, ଗୋ ମାତା, ଗୋ ମାତା, ବୁଝିଲେ କି ନାହିଁ? କାଇଁ, ଆଉ କୌଣସି କ'ଣ କିଛି ମାତା ନାହିଁ? ଆଁ, ଏ ଯେଉଁ ଆମ ଛେଳି ଫେଳି ଦୁନିଆ ଏମିତି ଛେଳି ଫେଳି ମାନେ ରାସ୍ତାଘାଟରେ ପଡ଼ିକି ବୁଲୁଛନ୍ତି, ଇଏ ହେଉଛନ୍ତି, କୁକୁର ଫୁକୁର, ସେମାନେ ମାତା ନୁହନ୍ତି? ଆଁ, ମାନେ ପଶୁ, ବୁଝିଲେ କି ନାହିଁ? ସେମାନେ ଇଏ ଆମେ ତ ମଇଁଷି କ୍ଷୀର ବି ପିଉଛେ। ମଇଁଷିକି ଆମେ ମାତା କହିବାନି? ମଇଁଷି ମାତା କହିପାରିବେନି? ଆଁ, ଆଉ ରହିଲା, ମୁଁ ଜାଣିଛି ଆପଣମାନଙ୍କ ଯୁକ୍ତିତର୍କଟା ପୁଣି କେଉଁ କେଉଁ ପ୍ରକାର ରହିବ ନା, ଗାଈ କ୍ଷୀରରେ ଏ ପ୍ରକାର ପ୍ରୋଟିନ୍ ରହୁଛି, ଗାଈ କ୍ଷୀରରେ ସେ ପ୍ରକାର ପ୍ରୋଟିନ୍ ରହୁଛି, ଗାଈ କ୍ଷୀର ପ୍ରୋଟିନ୍ରେ ଗୋଟେ ଛୁଆ ବଞ୍ଚି ପାରୁଛି। କାହିଁ, ଆଉ କେଉଁ କ୍ଷୀରର ପ୍ରୋଟିନ୍ରେ ଛୁଆ ବଞ୍ଚି ପାରିବନି? ଛୁଆଟି କ୍ଷୀର ନ ପିଇଲେ ବି ସେ କ'ଣ ବଞ୍ଚି ପାରିବନି? ଖାଲି ଗାଈ କ୍ଷୀରରୁ ଛୁଆ ବଞ୍ଚୁଛି ତା ମା ମରିଗଲା ପରେ? ମାନେ ପଶୁ ଚରନ୍ତି ପଶୁଙ୍କ ମେଳେ, ତାଙ୍କ ମରଣ ତତ୍କାଳେ, ବୁଝିଲେ କି ନାହିଁ? ବୁଝିପାରୁଥିବେ। ମାନେ ଗୋଟେ ପଶୁଟେ ସେ ପଶୁଙ୍କ ମେଳନରେ ମେଳନରେ ଚରନ୍ତି, ଆଉ ପଶୁଙ୍କର ମରଣଟା ସବୁବେଳେ ପାଇଁ ତତ୍କାଳ ହେଇଥାଏ, ବୁଝିଲେ କି ନାହିଁ?